ହ୍ୟାଲୋ ସାଙ୍ଗମାନେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ତ ସାଙ୍ଗମାନେ ଆଜି ଆମେ ଶିଖିବା ଲାଗୁ କେମିତି ବାହାର କରିବା ଲଘିଷ୍ଟ ସାଧାରଣ ଗୁଣନୀୟକ ଅଥବା ଲାଗୁ କେମିତି ବାହାର କରିବା ତା ବିଷୟରେ ଆଜି ଶିଖିବା ଆଗରୁ ପୂର୍ବ ଭିଡ଼ିଓରେ ମୁଁ ଗ ଶାଗୁ କେମିତି ବାହାର କରାଯାଏ ସେଇଟା ବତେଇଥିଲି ଉପରେ ଆଇ ବଟମ୍ରେ କ୍ଲିକ୍ କରି ଦେଖିନିଅନ୍ତୁ ପ୍ରଶ୍ନ ହେଲା चबिस चालिस र लसु निर्णय गर आमे दुईटी प्रणाली सिक्कु बाह्रक प्रथम प्रणाली होला मौलिक गुण गुन, सरी रे विश्लेषण विश्लेषण ପ୍ରଣାଳୀ ପ୍ରଥମେ ଏଥିରେ ବାହାର କରିବା କେମିତି ବାହାର କରିବା ଏଥିରେ କେମିତି ବାହାର କରିବା ଚବିଶର ଗୁଣ ନିୟୋଗ ବାହାର କରିବା ତାପରେ ଚାଳିଶର ଗୁଣନିୟୋଗ ବାହାର କରିବା ପ୍ରଥମେ ଚବିଶର ଗୁଣନିୟୋଗ ବାହାର କରିବା ଦୁଇରେ କଟିବ ବାର ଦୁଇରେ କଟିବ ଛଅ ପୁଣି ଦୁଇରେ କଟିବ ତିନି ହେଲା ତିନି ଏକ तबिस र गुणनियोग दुई गुणन दुई गुणन दुई गुणन तिन सिस र गुणनियोग बाहार चालिस दुई र कटि कि दुई र कटि दस पि दुई कटि पाँच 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 कटि एक ताले

তাহলে লসু সু সমানে তিন জোড়া দুই মানে তিনটা নবা তাহলে দুই গুণন দুই গুণন দুই এ দুটার গোটাই এ দুটার গোটাই এ দিটার গোটাই দুই নোটে অনেক তিন এখানে পাঁচ গোটে তাহলে আমার হব দুই चब्श पंचा शहे कोड़िए लगू शोड़े नेक्स्ट आउ गोटे प्रणाली देखा आग गोटे प्रणाली कौन क्रमिक भाग क्रिया प्रणाली ଏ ପ୍ରଣାଳୀରେ କେମିତି ଦେଖିବା ସେଇ ପ୍ରଶ୍ନରେ ବାହାର କରିବା ଚବିଶ ଆଉ ଚାଳିଶର କ୍ରମିକ ଭାଗକ୍ରିୟା ପ୍ରଣାଳୀରେ କେମିତି ବାହାରୁଛି କ'ଣ କରିବା ପ୍ରଥମେ ସମସ୍ତ ସଂଖ୍ୟାକୁ ଅଲଗା ଅଲଗା କରି ମାନେ କ'ଣ ଗୋଟେ ଧାଡ଼ିରେ ଲେଖିବା ତାହେଲେ କ'ଣ ଥିଲା ଆମର ଚବିଶ ଆଉ ଚାଳିଶ ଏ ଦୁଇଟାର ଏକା ସାଙ୍ଗରେ ବାହାର କରିବା କେଉଁଥିରେ ଇଏ ଭାଗ ହେଉଛି ପ୍ରଥମେ ଆମେ ଛୋଟ ସଂଖ୍ୟାରୁ ଦେଖିକି ଦେଖିକି ଯିବା ଦୁଇରେ କଟିବ ଦୁଇଟା ଯାକ ଚବିଶ ବି ଦୁଇରେ କଟିବ ଚାଳିଶ ବି ଦୁଇରେ କଟିବ ତାହେଲେ ଚବିଶ କଟିଲେ କେତେ ବାର ଚାଳିଶ କଟିଲେ କେତେ କୋଡ଼ିଏ ଇଏ ବି ପୁଣି ଦୁଇରେ କଟିବ ଇଏ ହେଲା କେତେ ଛଅ ଇଏ କୋଡ଼ିଏ ହେଲା ଦଶ ଛଅ ଦଶ ପୁଣି ଦୁଇରେ କଟିବ ତା'ହେଲେ ହେବ କେତେ ତିନି ପାଞ୍ଚ

भी ए आन्सर आसला हमको इजी गोडा एक क्रमिक भागक्रिया प्रणाली काहीँक नै गोटि गोटिकर भार कल्ला पिकरी को, पुनी को बहुत लङ प्रोसेस हुर्ट्रे तेनु क्रमिक भागक्रिया प्रणाली बहुत इजि लसु बाहार गरिपारे त बुझिपारे केमि प्रथमे लसा कले दुई प्रकार उपयः बाौलिक गुणनियग क्रमिक भागक्रिया प्रणाली त भिडियो आपिति लागक सब्सक्राइब निश्चिन्त जमि भुलबे नै थ्याङ्क फर वाचिङ